चेहरा सलमान खा बोला
हैंड्स अक्सर किंग रजनीकांत दोस्तों हरी अधिकार देवा पे वाली वस्तु खाली तुम कुड़िया घर मीठा अधिकार देख मोर टी क्या खाली लगवासी तारे कितने बड़े मीठा टा पटेले देखा है पहली बार साजन की आंखों में मेरा अरे तुम पाठ पढ़ा छाड़ीदेलु मान तो मोर सब स्वप्न को भांगी चुनार कर देलु आ कौन टा कहबु आ सुनिबी कौन ना हां बाबा कहबी तमे मते पाठ पढ़ी योग्य करबा के चाहंदिल मु टंका रोजगार करबी यदि मु पाठ पढ़ा बंद करी टंका रोजगार करे तो सक्षम होली ताहले पाठ पढ़ी लाभ कर हां बहु मु बडे भलो कमाई रे चाकरी पाई गेछि तू बडे भलो कमाई चाकरी पाई छ ए कमला कहीं ता सहित गजर गजर हो चो अरे कंपनी वाला को योग्य प्रार्थी मिलू नांति बोली आर भले गोटे ओधा पाठ को नहीं चाकरी दे देले से कहू छौ तमे सुन छौ कमें ओ नाम छो
ବାପା ମାଙ୍କର ଅଜାଣତରେ ପୁଅ ବାହା ହେଇଯିବାଟା ଭାରି ଶୋଭନୀୟତା ନା। ଆଉ ଯଦି ଶୋଭନୀୟତା ଯଦି ସେଇଟା ଆଦର୍ଶ ତାହେଲେ ଆଉ ଡେରି କାହିଁକି ତମ ସ୍ୱାମୀଙ୍କୁ ଯେଉଁ ଆଘାତ ଲାଗିଛି ତାର ପ୍ରତିଘାତ ଦେବାକୁ ଯାଇ ଏଇଟାକୁ ପିଟ ସୋତାରୁ ଗୋଡ଼ କାଢ଼ି ଏଇଟାକୁ ପିଟ ଏଇ ପିଲାକୁ ଜଣେଇ ଦିଅ ଏ ପିଲାଙ୍କୁ ବଡ଼ କରି ପାଠ ସାଠ ପଢ଼େଇଲା ପରେ ଆ ଉପରେ କର୍ତ୍ତୃତ୍ୱ ଦାୟୀ କରିବାଟା ହେଉଛି ମୁଖ୍ୟ ତମେ ଏମିତି କଥା କହିପାରୁଛ ବହୁତ ବାଧୁଛି ଚାଲି ଯା। ଝିଅ ବୋହୁଙ୍କର ଡେରି ହେଇଗଲା ବୋଲି ସେଇଥି ଲାଗି ମୋତେ ଚାଲି ଆସିଲେ ତାହେଲେ ନେଇଯାଆନ୍ତୁ ଆପଣଙ୍କର ଝିଅ ଛୁଆଙ୍କୁ। ଆପଣ ଏମିତି କ'ଣ କହୁଛନ୍ତି? ମୁଁ ନେବି ତା ସେ ତ ଆପଣଙ୍କର ନା। ଆଚ୍ଛା, ମୋର ଦରିଦ୍ର ସଂସାରରେ ନିଆଁ ଲଗେଇ ଜଳୁଥିବା ସେଇ ନିଆଁର ଦୃଶ୍ୟକୁ ଉପଭୋଗ କରିବାକୁ ଆପଣଙ୍କୁ ଖୁସି ଲାଗୁଛି ନା? ଦେଖନ୍ତୁ, ଆପଣଙ୍କର ଆକ୍ଷେପ ଆଉ କର୍ତ୍ତୃତ୍ୱକୁ ମୁଁ ଆଜି ବିନା ଦୀର୍ଘରେ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛି। କାହିଁକି ନା ଆପଣଙ୍କୁ ନ ଜଣେଇ ମୁଁ ଏମାନଙ୍କର ବାହାଘର କରି ଆପଣଙ୍କ ପାଖରେ ଆଜି ଅପରାଧ ସାଜିଛି। କିନ୍ତୁ ଧରି ନିଅନ୍ତୁ ମୋର କିଛି ବ୍ୟକ୍ତିଗତ କାରଣ ପାଇଁ ଏ ଦୁଇ ଜଣଙ୍କର ନିଷ୍ପତ୍ତିକୁ ମୁଁ ଆଜି କାର୍ଯ୍ୟକାରୀ କରିଛି। ତା ଛଡ଼ା ଆପଣଙ୍କ ପୁଅର ମେରିଟ୍ ଜାଣିସାରିଲା ପରେ ମୁଁ ତାକୁ ମୋ କମ୍ପାନୀର ଏମ୍ଡି କରିବି। ତାଙ୍କର ଆଉ ପାଠ ପଢ଼ିବା କ'ଣ ଦରକାର? ଏ ଅଙ୍କିତା ହେଉଛି ମୋର ଏକମାତ୍ର ଝିଅ, ଆଉ ଆପଣଙ୍କ ପୁଅର କୌଣସି କିଛି ଅସୁବିଧା କରିବି ସେ ବିଶ୍ୱାସ ସେ ଭରସା ମୋ ଉପରେ ଆପଣ। ତାହେଲେ ନେଇଯାଆନ୍ତୁ ଆପଣଙ୍କର ଝିଅ ଜ୍ୱାଇଁଙ୍କୁ ରତ୍ନ ଭଣ୍ଡାରରେ ପୋତି ଦେବେ, ଝିଅକୁ ଝିଅ ତା ସହିତ ଘର ଜୁଆଇବା ବି ମିଳିଯିବ। ଝିଅର ବାପା ଯେତେ ଧନୀ ହେଲେ ବି ଝିଅର କର୍ମଭୂମି ହେଉଛି ତା ଶାଶୁ ଘର, ଆଉ ଘର ଜୁଆଇ କରି ମୁଁ କ'ଣ ଆପଣଙ୍କ ପୁଅର ସମ୍ମାନକୁ କ୍ଷୁର୍ଣ୍ଣ କରିପାରିବି? କିନ୍ତୁ ଆପଣଙ୍କ ଝିଅ କ'ଣ ଆମର ଏ ପରିବେଶରେ ଚଳିପାରିବ? ହଁ ବାପା, ଅଙ୍କିତା ଯାହା କହୁଛି ଠିକ୍ କହୁଛି, ସେ କେବେ ବି ତମମାନଙ୍କ ସମ୍ମାନରେ ଆଘାତ ଦେବାକୁ ଚେଷ୍ଟା କରିବନି। ଅନ୍ତତଃ ସେତିକି ଭରସା ମୁଁ ତମକୁ ଦେଇପାରିବି ବାପା। ଦେଖନ୍ତୁ ସମୁଦି, ମୋର ତ ପୁଅ ନାହିଁ, ଏଇ ଅଙ୍କିତା ହେଉଛି ମୋର ଏକମାତ୍ର ଝିଅ। ମୋ କମ୍ପାନୀ ସହିତ ମୋର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ହେଉଛି ଆପଣଙ୍କ ପୁଅର। ତା ଛଡ଼ା ଯଦି ସେମାନଙ୍କ ଚଳିବା ପାଇଁ କିଛି ଅସୁବିଧା ହୁଏ, ଆପଣଙ୍କର ଏହି ଦରକାର ପଡ଼ିଲେ ମାଟି ଘରକୁ ଭାଙ୍ଗି ମୁଁ ତାଙ୍କ ପାଇଁ ଗୋଟେ ସୁନ୍ଦର କୋଠାଘର କ୍ରିଏଟ୍ କରିଦେବି। ଦରକାର ନାହିଁ, ଏ ସଦାଶ୍ରୀ ପ୍ରଧାନ ଗରିବ ହୋଇପାରେ କିନ୍ତୁ ତାର ଏଇ ମାଟି କୁଡ଼ିଆ ତା ପାଇଁ ହେଉଛି ବୈକୁଣ୍ଠ। ଆପଣଙ୍କର ଝିଅ ଚୁଇଁ ପାଇଁ ଆପଣ ରାଜଭବନ ତିଆରି କରିପାରନ୍ତି, କିନ୍ତୁ ମୋର ଏତିକି ଅନୁରୋଧ ପରେ ମାଟି କୁଡ଼ିଆକୁ କେବେ ଭାଙ୍ଗିବାକୁ ଚେଷ୍ଟା କରିବେ। କମଳା, ମୁଁ ବହୁ ଉପରକୁ ନେଇଯା। ଆପଣ ମହାନ, ଆପଣଙ୍କ ମହାନତା ନିକଟରେ ମୁଁ ଆଜି ହାରିଗଲି। ସମସ୍ତ ଆପଣଙ୍କୁ ଅନୁରୋଧ କରୁଛି,
ଗୋଟେ ଦୋଷୀ ବାପାକୁ ଆପଣ କ୍ଷମା କରୁଛନ୍ତି କ'ଣ? କ୍ଷମା କରୁଛନ୍ତି ସମୁଦି ବୋଲି କହିକି ଏଇ କ'ଣ ମୋ ପାଇଁ ତୁ କଣ ମତେ ଚିହ୍ନେଇ ପାରୁନୁ ଭାଇ? ଭାଇ ତମେ କୋଉଠି? ଭାଇ ମୋ ପାଖକୁ ଆସ ନା। ଦୂର ପାଗଳୀ, ମୁଁ କଣ ତୋ ପାଖକୁ ଯାଇପାରିବି? ମୁଁ ପରା ଅସୁରରେ ହେଇଯାଇଛି। ସେ ପ୍ରଶ୍ନର ଉତ୍ତର ମୁଁ ତତେ ଦେଇପାରିବିନି ର ଭଉଣୀ। ହେଲେ ଗୋଟେ ନିରୀହ ଲୋକ ଆଜି ଅପରାଧିତ ଆସିଯାଇଛି, ସେଇଟା ମୋତେ ଭାରି କଷ୍ଟ ଦେଉଛି। ତୁ ମନେ ରଖିଥା ଲୋଭଣୀ, ତତେ ସେଟା ମୁଁ ସାହାରା ଦେଇପାରୁଛି। ହେଲେ ତତେ ସାହାରା ଦେବା ପାଇଁ ତ ଜୀବନ ସାଥିଟି ଖୁବ୍ ଶୀଘ୍ର ଆସିବ। ଆସିବ, ନିଶ୍ଚୟ ଆସିବ। ଶରୀର ଥିଲା ବେଳେ ସିନା ତୋ ବରର ଠିକଣା ମୋତେ ଦେଇପାରିନି, ହେଲେ ଆଜି ମୁଁ ତତେ ଗୋଟେ ହୀରାର ସନ୍ଧାନ ଦେଇଦେଉଛି। ଆଉ ତାକୁ ପାଇଁ ତୁ କହିବୁ ମୁଁ ମିଛ କହୁଛି କି ସତ? ଆରେ ବା, କି ସୁନ୍ଦର କଳ୍ପନା ତୋର। ହେଲେ ତୋ ବରର ନାଁକୁ ମୁଁ ଆଜି ସସ୍ପେନ୍ସ ରଖିଯାଉଛି, ଅପେକ୍ଷା କର। ଖୁବ୍ ଶୀଘ୍ର ସେ ପକ୍ଷୀରାଜ ଘୋଡ଼ା ଚଢ଼ି ତୋ ପାଖରେ ଆସି ପହଞ୍ଚିଯିବ। ମୁଁ ଆସୁଥିବ ମାନି, ଆସୁଛି। ଆସ ତ କଥା ହଉଛନ୍ତି।